ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଲେ ହାସ୍ୟ ଅଭିନେତା ଗୁଡୁଙ୍କ ମାଆ। ଭୁବନେଶ୍ୱର, ଓଡ଼ିଶା କେନ୍ୟୁଜ୍, ଓଲିଉଡ୍ ଜଗତର ହାସ୍ୟ ଅଭିନେତା ଗୁଡୁଙ୍କ ମାଆଙ୍କ ପରଲୋକ ହୋଇଛି। ମା ଗୀତାଞ୍ଜଳିଙ୍କର ଏକ ଟ୍ରେନ୍ ଦୁର୍ଘଟଣାରେ ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଯାଜପୁର ଜିଲ୍ଲା ଜଗପୁରାଠାରୁ ଟ୍ରେନ୍ ଛାଡ଼ୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଟ୍ରେନ୍ରେ ଚଢ଼ୁଥିବା ବେଳେ ଖସି ପଡ଼ିଥିଲେ ଗୁଡୁଙ୍କ ମାଆ ଗୀତାଞ୍ଜଳି। ସେ ତାଙ୍କ ଝିଅ ସହ ଖୋର୍ଦ୍ଧା-କେନ୍ଦୁଝର ଇଣ୍ଟରସିଟି ଏକ୍ସପ୍ରେସରେ ଯାଉଥିଲେ। ତେବେ ଜଗପୁରା ଷ୍ଟେସନରେ କୌଣସି କାରଣରୁ ଓହ୍ଲାଇଥିଲେ ଗୀତାଞ୍ଜଳି। ପୁଣି ଟ୍ରେନ୍ରେ ଚଢ଼ୁଥିବା ସମୟରେ ଗୋଡ଼ ଖସିଯିବାରୁ ଟ୍ରେନ୍ ଲାଇନ୍ ତଳକୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଅଭିନେତା ଗୁଡୁ ନିକଟରେ ବିବାହ କରିଥିଲେ। ବିବାହ ଭୋଜି ପାଇଁ ମା'-ଝିଅ କେନ୍ଦୁଝର ଫେରୁଥିବା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ଭୁବନେଶ୍ୱରରୁ ରିପୋର୍ଟର ଗୀତାଞ୍ଜଳି, ଓଡ଼ିଶା କେନ୍ୟୁଜ୍।